ପାରାଦୀପରେ ପାଳିତ ହେଲା ବିଶ୍ୱ ଉପକୂଳ ସଫେଇ ଦିବସ। ସକାଳୁ ସକାଳୁ ଅନେକ ବିଦ୍ୟାଳୟର ଛାତ୍ରଛାତ୍ରୀ, ବିଭିନ୍ନ କମ୍ପାନୀର ଅଧିକାରୀ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ବନ୍ଦରର ବରିଷ୍ଠ ଅଧିକାରୀମାନେ ମିଳିତ ଭାବେ ପାରାଦୀପ ସମୁଦ୍ର ଉପକୂଳକୁ ସଫା କରିବା ସହ ସଚେତନତାର ବାର୍ତ୍ତା ଦେଇଥିଲେ। ପ୍ରତିବର୍ଷ ଆଜିର ଦିନରେ ଏହି ଦିବସକୁ ପାଳନ କରାଯାଉଥିବା ବେଳେ ବେଳାଭୂମି ସଫା ରହିଲେ ଆମ ପରିବେଶ ସଫା ରହିବ ଓ ସମୁଦ୍ର ପାଣି ପ୍ରଦୂଷଣ ବହୁମାତ୍ରାରେ କମିଯିବ ବୋଲି ଯୋଗ ଦେଇଥିବା ଅଧିକାରୀମାନେ ପ୍ରକାଶ କରିଥିଲେ। ଆଜି ବିଶ୍ୱ ବେଳାଭୂମି ସ୍ୱଚ୍ଛତା ଦିବସ। ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ କକ୍ଷ ପାରାଦୀପ ଶାଖା ତରଫରୁ ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ପାରାଦୀପ ମ୍ୟୁନିସିପାଲିଟି ଏବଂ ପାରାଦୀପର ବିଭିନ୍ନ ଶିଳ୍ପାନୁଷ୍ଠାନ, ତାଙ୍କ ଅଧିକାରୀମାନେ, ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଅନେକ ସଂଖ୍ୟାରେ ଯୋଗ ଦେଇ କାର୍ଯ୍ୟକ୍ରମ ସଫଳ କରିଥିଲେ। ଏବଂ ଆମ ବେଳାଭୂମିର କିପରି ସ୍ୱଚ୍ଛତା ରଖିବା, ପ୍ଲାଷ୍ଟିକ୍ ବ୍ୟବହାର ନିଷେଧ କରିବା, ଏ ବିଷୟରେ ସମସ୍ତେ ସଂକଳ୍ପ ନେଇଥିଲେ ଏବଂ ପାରାଦୀପ ବେଳାଭୂମିକୁ ସବୁବେଳେ ସରସୁନ୍ଦର ରଖିବା ପାଇଁ ଆମେ ଚେଷ୍ଟା କରି ଆସିଛୁ ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟ ବଜାୟ ରହିବ। ଆଜିର ଏହି ଦିବସକୁ ପାଳନ କରିବା ପାଇଁ ସମସ୍ତ ବର୍ଗର ଲୋକମାନେ ଶପଥ ନେଇଥିଲେ, ସଂକଳ୍ପ ନେଇଥିଲେ। ଆମ ବେଳାଭୂମି କୂଳରେ ସ୍ୱଚ୍ଛତା ରହିବ, ଜଳଜୀବମାନେ ସୁରକ୍ଷିତ ଭଲରେ ରହିବେ ଏବଂ ପରିବେଶ ପ୍ରଦୂଷଣ ହେବ ନାହିଁ, ସେଥିପାଇଁ ସମସ୍ତ ଭାବେ ଆଲୋଚନା ହୋଇଥିଲା। ମୁଁ ପୁଷ୍କର ଚନ୍ଦ୍ର ବେହେରା, ରିଜିନାଲ ଅଫିସର, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପାରାଦୀପ। ଆଜିର କାର୍ଯ୍ୟକ୍ରମ ହେଉଛି ଆମର ବିଶ୍ୱ ବେଳାଭୂମି ସଫେଇ ଦିବସ ବା ଇଣ୍ଟରନ୍ୟାସନାଲ କୋଷ୍ଟାଲ କ୍ଲିନ୍ ଅପ୍ ଡେ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ ଆମର ପ୍ରାୟ 200ରୁ ଅଧିକ ଛାତ୍ରଛାତ୍ରୀଙ୍କ ସହିତ ଆମର ଉପସ୍ଥିତ ଥିଲେ ସମସ୍ତ ପାରାଦୀପ ଅଞ୍ଚଳ ସମସ୍ତ ଶିଳ୍ପ ସଂସ୍ଥାର ଅଧିକାରୀମାନେ, ଏବଂ ତା ସହିତ ଆମର ମୁଖ୍ୟ ଅତିଥି ଥିଲେ ଆମର ପାରାଦୀପ ADM ଏବଂ ଆମର ସମ୍ମାନୀୟ ଅତିଥି ଥିଲେ ଚେୟାରମ୍ୟାନ ମ୍ୟୁନିସିପାଲିଟି ପାରାଦୀପ। ତା ସହିତ ଅନ୍ୟାନ୍ୟ ସିନିୟର ସିଟିଜେନ୍, ମ୍ୟୁନିସିପାଲିଟିର କାଉନସିଲ ମେମ୍ବର୍ସଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଥିଲୁ ଏବଂ ଏଠାରେ ଇଲେକ୍ଟ୍ରୋନିକ୍ସ ଓ ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଥିଲୁ। ଏଠି ସମସ୍ତେ ରହି ଏଇ ଯେଉଁ ସଫେଇ କାର୍ଯ୍ୟ ଚାଲିଛି, ଏହା ଗୋଟେ ବାର୍ତ୍ତା ଯାଉଛି ଯେ ଯେଉଁ ପ୍ଲାଷ୍ଟିକର ଭୟଭୀତା ଦେଖାଦେଇଛି ବର୍ତ୍ତମାନ ପୃଥିବୀରେ ଏବଂ ସମୁଦ୍ର ଗର୍ଭକୁ ଯେଉଁ ଚାଲିଯାଉଛି ଏବଂ ଆକ୍ୱାଟିକ୍ ଆନିମଲ୍ସ ଯେଉଁ ସଫରିଂ ହେଉଛନ୍ତି, ତା ପ୍ରତି ଏକ ସଚେତନତା ଶିବିର ପ୍ରଥମେ ଆରମ୍ଭ ହୋଇଥିଲା। ତାପରେ ବର୍ତ୍ତମାନ ଆମେ ବେଳାଭୂମି ସଫେଇ କାର୍ଯ୍ୟ ଜାରି ରଖିଛୁ। ଷ୍ଟୁଡେଣ୍ଟ ଏବଂ ସମସ୍ତ ଅଧିକାରୀ ଏବଂ ଶିଳ୍ପାଞ୍ଚଳରୁ ଆସିଥିବା ସମସ୍ତ ଅଧିକାରୀ ମିଶିକରି ଆମେ ଗୋଟେ ସଫେଇ କାର୍ଯ୍ୟ ଆରମ୍ଭ କଲୁ। ଏହା ଗୋଟେ ବର୍ତ୍ତମାନ ପାରାଦୀପରେ ଥିବା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଷ୍ଟୁଡେଣ୍ଟ ଏମାନଙ୍କୁ ଗୋଟିଏ ମେସେଜ ଆମେ ଦେଲୁ ଯେ ସେମାନେ ଯେଭଳି ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକକୁ ବ୍ୟବହାର ନ କରିବେ ଏବଂ ଯେଉଁଟା ବାୟୋଡିଗ୍ରେଡେବୁଲ ଜିନିଷ, ଆପଣ କାଗଜ ଠୁଙ୍ଗା କୁହନ୍ତୁ, କପଡ଼ା ବ୍ୟାଗ୍ କୁହନ୍ତୁ, ଏହିସବୁ ଜିନିଷ ବ୍ୟବହାର କଲେ ଆମେ ବହୁମାତ୍ରାରେ ଏଇ ଯେଉଁ ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକକୁ କମାଇ ଦେଇପାରିବା। ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।